ବନି। କଣ ଡାର୍ଲିଂ? ତୁ ମୋ ମନର ମନିକା, ମୋ ହୃଦୟର ଗୋଟେ କୁତୁକୁତିଆ ଗୋଲାପ ଫୁଲଟେ ତୁ। ଆମେ ପ୍ରେମ ନଗରୀରେ ଟିକେ ଘେରାଇ ବୁଲି ଆସିବା। ପ୍ରେମର ନଈରେ ଖାଲି ଉବୁଟୁବୁ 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 ହବା ନା ବନି। ଜାଣିଛୁ ବନି, ତୁ ହେଲୁ ମୋର ପ୍ରଥମ ପ୍ରେମିକା। ସତରେ? ଅବଶ୍ୟ ବୁଢୀଟା ମରିଯାଇଛି, ସେଥିପାଇଁ ତୁ ଦାୟୀ ନୁହଁ ଲୋ ବନି। ସେ କଥା ତୁ ଭୁଲି ଯା, ଭୁଲି ଯା, ତୁ ସେ ବୁଢୀକୁ ଭୁଲି ଯା। ହଉ। ଆସ, ଆମେ ପ୍ରେମର ନଈରେ ପୁଣି ଥରେ ଡୁବିବା। ମୋ ଛାତିରେ ତୋ ଛାତିକୁ ମିଶେଇ ଦେ ବନି। ଆଲୋ ବନି, ମାଡିଆ ଆ ବନି, ଆଲୋ ବନି, ଆ ମୋ ହୃଦୟରେ ମିଶିଯା ବନି, ଏ ବନି। ଅବଶ୍ୟ ଟିକେ ମୋର ସ୍ୱପ୍ନ ଦୋଷ ରହୁଛି ବନି। ଏ ବନି, ଆ ବନି, ଓହୋ ବନି, ତୁ କୁଆଡେ ଗଲୁ? ଟିକେ ଜଲ୍ଦି ମାଡିଆ। କଣ ହେଲା? କାହିଁକି ଏମିତି ରଡୁ ଛାଡୁଛ? ଆଲୋ, ତୁ କଣ ଜାଣିନୁ, ତୋ ହାତରୁ କପେ ଚାହା ନ ପିଇଲେ ମୋର କଣ ଉଠୁଛି? କଣ ତମର ଉଠୁନି ମ? ଆଲୋ, ତୁ ଆଉ କଣ ଭାବୁଛୁ କି? ଗୋଡ ହାତ। ତୁ ତ ଜାଣିଛୁ, ସକାଳୁ ସକାଳୁ ତୋଠୁ ଟିକେ ଚାହା ପିଇଦେଲେ ମୋ ଗୋଡ ହାତ ତ ଖାଲି ଛଟ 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 ହେଇଯାଏ ଆଉ। ଆଉ ଏତେ ବିକଳ ହୁଅନି, ଛାଣି ସାଇଲେ ଦେବି। ଆଲୋ ଆଲୋ ବନି, ଏତେ ଡେରି କାଇଁ? ତୁ କଣ କହୁଛୁ ମ? ଆରେ, ଯଦି କିଛି କହୁନୁ ତାହେଲେ ମାଡିଆ। ମୁଁ ଆଉ ସମ୍ଭାଳି ପାରୁନି ଲୋ ବନି, ମାଡିଆ। ଏଇ ନିଅ ତମ ଚାହା, ଆଉ ଏତେ ଅସମ୍ଭାଳ ହୁଅନି। ଆଲୋ ବନି, ତୁ ତ ଯେମିତି ହେଇଛୁ, ମୁଁ ତ ଆଉ ସମ୍ଭାଳିକି ରହିପାରୁନି ଆଉ। ଥାଉ ଥାଉ, ଆଉ ଏତେ ଛୋପରାଙ୍କ ଭଳିଆ ହୁଅନି। ମୁଁ ଆସିଲା ଦିନଠାରୁ ଦେଖୁଛି, ତମେ ମତେ ଏମିତି ନାଳୁଆ ନଜରରେ ଦେଖୁଛ। ଅନେଇଲ ଜେଜେ, ମୁଁ ମାନୁଛି ମୁଁ ଏ ଘରର ଚାକରାଣୀ, ହେଲେ ମୋର ବି ଗୋଟେ ମାନ ସମ୍ମାନ ଅଛି। ଆଜି ବି ମତେ ଆମିର ଖାନ ମିସ୍ କଲ୍ କରେ ତା ଘରେ କାମ କରିବା ପାଇଁ। ତତେ ଅମିର ଖାନ ମିସ୍ କଲ୍ କରୁ କି ଶାହରୁଖ ଖାନ ମିସ୍ କଲ୍ କରୁ, ତୁ ଯା ଘରେ କାମ କର, ମୋର କିଛି ଆପତ୍ତି ନାହିଁ। ହେଲେ ତୁ ଏ ପେଲା ନାଇକୁ କେବେ ନାଳୁଆ ବୁଢା କହିବୁନୁ। ଅବଶ୍ୟ ମୁଁ ମାନୁଛି, ଟିକେ ମୋର ନାଳ ରକ୍ତ ଝାଡା ପଡେ। ତା ମାନେ ମୁଁ କେମିତି ନାଳୁଆ ହେଲି? ମୁଁ ତତେ ଏମିତି କୁଣ୍ଢେଇ ପକେଇଲି ନା ତୋ ହାତକୁ ଧରି ପକେଇଲି? କହ କହ। ଆଲୋ ଆଲୋ ଆଲୋ, ଇଏ ବୁଢା ତ କିଛି ନ କହି ସବୁ କହି ସାରିଲାଣି। କଣ କହିଲୁ ବନି? ବୁଢା? ଆଲୋ ବନି, ତୁ ଜାଣିନୁ, ଏ ପେଲା ନାୟକ ଯଦି ଗୋଟାଏ ଇଶାରା ଦବ, 100 କୁଆରୀ ଟୋକି ଖାଲି କଲ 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 ହେବେ। ରହ ବୁଢା, ଏବେ ତ କଥା ଯାଇକି ସାନ ବାବୁକୁ କହୁଛି। ଆଲୋ ଏ ବନି, ଟୁନିଆଟାକୁ ମୋ ନାଁରେ କିଛି ଏପଟ ସେପଟ କହିଦବନି ତ? କୁଣ୍ଡେଇ ହେଲା। ପ୍ରେମିକାର ଚପଲ ମାଡ଼ରେ ପ୍ରେମିକର ଅକାଳ ମୃତ୍ୟୁ। 62 ବର୍ଷ ବୁଢ଼ୀକି ନେଇ 15 ବର୍ଷର ଟୋକା ଫେରାର। ବାବୁ, ବାବୁ, ଆଜି ମୁଁ ଏ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି। କଣ ହେଲା? ତୁ ମତେ ଛାଡ଼ି ଚାଲିଯିବୁ? ହଁ ବାବୁ, ମୁଁ ଏ ଘର ଛାଡି ଚାଲିଯିବି। ହ୍ୟାଲୋ ବନି, ତତେ ମୁଁ କୋଉଥିରେ ହେଳା କରିଛି? ସ୍ନୋ ପାଉଡର, ଲିପଷ୍ଟିକ୍ ସବୁ ଆଣି ଦେଇଛି, ତଥାପି ତୁ ମତେ ଛାଡ଼ି ପଳେଇବୁ? ଦେଖ ସାନ ବାବୁ, ମତେ ଆଜି ବି ଆମିର ଖାନ ମିସ୍ କଲ୍ କରେ ତା ଘରେ କାମ କରିବାକୁ, ହେଲେ ମୁଁ ତମରି ମୁହଁ ଚାହିଁ ଏଇ ଘରେ ପଡିକିରି ରହିଛି। ଆରେ, ତୋର କଣ ଅସୁବିଧା ହେଲା? ଅସୁବିଧା ମାନେ, ତମର ସେ ଜେଜେ ପେଲା ନାୟକ, ସେ ନାଳୁଆ ବୁଢା ମତେ ଖରାପ ନଜରରେ ଦେଖୁଛି। କଣ ହେଲା? ଜେଜେ ତତେ ଖରାପ ନଜରରେ ଦେଖୁଛି? ଆଜି ସେ ବୁଢାର ଗୋଡ଼ ହାତ ବାଡ଼େଇକି ନ ଭାଙ୍ଗି ଦେଇଛି ତାହେଲେ ମତେ ସେ କହିବ। ଟୁନିଆ, ଶ୍ୱଶୁର ପୁଅ, କଣ କହିଲୁ ବେ? ତୁ ମୋ ହାଡ଼ ଗୋଡ଼ ଭାଙ୍ଗିବୁ? ହଇରେ ହଇରେ ଟୁନିଆ, ତୁ ଶ୍ୱଶୁର ପୁଅ ଭୁଲିଗଲୁ? ଶଳା, ଏଡିକିଟା ହେଇଥିଲୁ ରେ, ତୋର ସେ ପାଣିଆ ପାଣିଆ ଘୋ ମୁଁ ତୋ ହାତରେ ପୋଛିଛି। ଆରେ ଶ୍ୱଶୁର ପୁଅ ଟୁନିଆ, ତୁ କେମିତି ଭୁଲିଗଲୁ ରେ? ତୁ ଏଡିକି ଟିକେ ହେଇଥିଲୁ, ତତେ କାନ୍ଧରେ ବସେଇ ଗେଲି ବଡ ବୋଉର ଛାତ ଉପରେ ତତେ ଜହ୍ନ ମାମୁଁ ଦେଖଉଥିଲି। ଖାଲି ଜହ୍ନ ମାମୁଁ ଦେଖଉନଥିଲ ଜେଜେ, ଗେଲି ବଡ ବୋଉକୁ ବି ନୁଗୁଡେଇବାକୁ ଯାଉଥିଲ। ପ୍ଲିଜ ଟୁନିଆ, ସେ କଥା ଛାଡ଼େ। ଆରେ ଶ୍ୱଶୁର ପୁଅ, ତୁ କେମିତି ଭୁଲିଗଲୁ? ଦଶମ ଶ୍ରେଣୀରେ ତୁ ଶଳାଟା ଫେଲ ହେଇଯିବୁ ବୋଲି ଝରକା ବାଟରେ ଉଣ୍ଡି ଉଣ୍ଡି ତତେ କପି କପି ଯୋଗଉଥିଲି ଶ୍ୱଶୁର ପୁଅ। କପି ଦଉଥିଲ ଜେଜେ ସତ, କିନ୍ତୁ କପି ସହିତ ଯୋଉ ମାଷ୍ଟର ଆଣିକି ଯୋଉ ଲଭ୍ ଲେଟର ଦଉଥିଲ। ଏ, ସେ କଥା କହ। ଏ ଶ୍ୱଶୁର ଶ୍ୱଶୁର ପୁଅ, ତୁ ଯାହା କଲୁଣୁ ମତେ ବର୍ବାଦ କରିଦବୁ। ଓହୋ, ତମେ ଜେଜେ ନାତିଙ୍କର ଫ୍ୟାମିଲି ଡ୍ରାମା ଏଇଠି ବନ୍ଦ କର। ମତେ ଆଗ କୁହ, ମୁଁ ଏଠି ରହିବି ନା ଯିବି? ମତେ ଏବେ ବି ଆମିର ଖାନ ମିସ୍ କଲ୍ କରେ। ତତେ ଗୋଟେ ବାଳ ଖାନ ମିସ୍ କଲ୍ କରିଥିବ ନା? କଣ କହିଲୁ ବୁଢା? ଜେଜେ, ମୋ ବନି ଡାର୍ଲିଂ କି ଏମିତି କଥା କହିବନି, କହିଦଉଛି। ଆରେ ଶ୍ୱଶୁର ପୁଅ ଟୁନିଆ, ବନିଟା ବା ତୋ ଜେଜେମା ବୟସର। କଣ କହିଲୁ, କଣ କହିଲୁ? ଆରେ ନାଳୁଆ ବୁଢା, ତୁ କଣ କହିଲୁ? ସାନ ବାବୁଙ୍କର ମୁଁ ଜେଜେମା ବୟସର? ତୋ ଆଖିରେ କଣ କଦଳୀ ମରା ହେଇଛି? ଜେଜେ, ଟିକେ ସମ୍ଭାଳି ଯାଅ। ଖବରଦାର କହିଦଉଛୁ ଟୁନିଆ, ବନି ମୋର। ଜେଜେ, ଏଇଟା ଯୋଉ କରୁଛ ତମେ ଠିକ କରୁନ। ଆରେ ଶ୍ୱଶୁର ପୁଅ, କଣଟା ଭୁଲ କରୁଛି? କଣଟା ଭୁଲ କରୁଛି ମୁଁ? ବନିର ହାତ ଧରି ପକେଇଲି, ତାକୁ ଏମିତି କୁଣ୍ଢେଇ ପକେଇଲି, କଣ କରୁଛୁ ମତେ କହିଲୁ? ନାଇଁ, ଏଇଟା ତ ଜେଜେ ତମେ ଠିକ କରୁନ। ହଁ, ଖବରଦାର କହିଦଉଛି ଟୁନିଆ, ବନି ମୋର। ମୋର ବନି। ମୋର। ମୋର। ଆବେ ଶ୍ୱଶୁର ପୁଅ, ମୋର। ନାଇଁ, ମୋର। ତମେ ଦି ଜଣ ଜେଜେ ନାତି କେବେ ସୁଧୁରିବନି। ଜେଜେ, ବନିଟା ପଳେଇଲା। ଯାହା କହରେ ଟୁନିଆ, ବନିଟା ମାଲଟା ରେ। ଓହୋ, ନଣ୍ଡଟା ବାହାରି ପଇଲା। ଏବେ ଟିକେ ନଣ୍ଡ ବାହାରିବାରେ ଭାରି କଷ୍ଟ ହଉଛି। ନଣ୍ଡ ତ ବାହାରୁଥିଲା ଆମ ଯୁଗରେ, ସେ ଆମ୍ବ ଗଛ ମୂଳ ନେଣ୍ଡାଏ ଗୁଡାକୁ ଦାନ୍ତରେ କିରକିରି କିରକି ଘଷିଲା ପରେ ଦୁବ ଘାସ ଟିକେ କେଞ୍ଚି ଯାଉଥିବ, ତାପରେ ଯୋଉ ନଣ୍ଡ ବାହାରିବାର ଯୋଉ ମଜା, ଆଜିର ଏ ଚାଇନା ଲାଟିନରେ କାଇଁ କାଇଁ କହିଲ? ସେ ଯାହା ହଉ, ନଣ୍ଡ ତା ବାହାରି ପଇଲା, ଯାଉ ଟିକେ ଗାଧେଇ ପଡେ, ଟିକେ ଗାଧେଇ ପଡେ। ଆରେ ଏ ଟୋକା କଣ କଣ ଲଗେଇଛି ଯନ୍ତ୍ର, ଏଠି ମଡ଼ିଲେ ଉପରୁ ଗଳୁଛି ପାଣି। ହା, ଛା। ଗାଧୁଆ ତ ଆମ ଯୁଗରେ ଥିଲା, ସେ ପୋଖରୀ ମୂଳରେ ଦଳେ ମାଇପେ ସେପଟେ ଗାଧଉଥିବେ, ଦଳେ ଅଣ୍ଡିରା ଏପଟେ ଗାଧଉଥିବେ, ଟିକେ ଗାଈ ଗାଧୁଆ ହଉଥିବ, ସେପଟେ ମାଇପି ଦାନ୍ତ ଘଷି ଆଉ ଥୁ ପକଉଥିବେ। ସିଏ ଯୋଉ ଦେଖା ଦେଖି ଯୋଖାରେ ମଜା, ଇଏ ଶଳା ଚାଇନା ପାଣିରେ କଣ ମଜା ଅଛି? ଛା। ଆରେ ଆରେ, ଟାଉଲୁଟା ତ ଆଣିବାକୁ ଭୁଲିଗଲି, ଗାଧେଇବି କେମିତି? ଗଡରେଜରୁ ସବୁ ସୁନା ଗହଣା ନେଇ ଆସିଛି ଆଉ ପଇସା। ଆଜି ଏ ଘର ଛାଡ଼ିକି ମୁଁ ଚାଲିଯିବି। ଆଲୋ ବନି, ଆଲୋ ବନି, ଟିକେ ଟାଉଲ ଦେ ବା। ବନିଲୋ, ଟିକେ ଟାଉଲ ଦେଲୋ। ଓହୋ, ଏ ବୁଢା ମତେ ଶାନ୍ତିରେ ଯିବାକୁ ବି ଦବନି। ଯାଉଛି, ଯାଉଛି। ବନି। ରହ, ଏ ବୁଢା ଆଜି ଆମ ମୁହଁରେ କଳା କନା ବୁଲେଇକିରି ଯିବି, ତେବେ ଜାଣିବ ବନି କିଏ। କଳା କୁଆଡେ ଗଲା? ଏଇଠି ତ। ଆଉ ଆଜି ସବୁ ଯାକ କଳା ଏ ବୁଢା ମୁହଁଟାରେ ବୁଳିକିରି ମୁଁ ଆଜି ଯିବି। ଆଲୋ ବନି, ତୁ ଯାହା କହଲୋ। ଗାଧୁଆ ସରିଗଲା ରେ, ଚାଲ। ସାନ ବାବୁ, ସାନ ବାବୁ, ସାନ ବାବୁ, ସେ ଘରେ ଗୋଟେ ଚୋର ପଶିଛି। କାଇଁ, କୋଉଠି? ସେଇଠି, ସେଇଠି। ଆଜି ଏ ଜେଜ ନାତି ଦିଟା କାଙ୍ଗାଳ ହେଲେ। ମୁଁ ତ ଚାଲି। ଓହୋ, ଗାଧେଇ ସାଇଲା ପରେ ଗୋଟେ ସେଲଫି ନେଇଯିବା। ହେ? ଆଲୋ ବନି, ମୋ ମୁହଁରେ କଳା କନା ବୁଲେଇ ଦେଇ ଚାଲିଗଲା ଲୋ ବନି। ଓହୋ, ଏଥର ସେ ଜେଜ ନାତିଙ୍କ ଘରୁ ମୁଁ ପଳେଇ ଆଇଛି। ପଳେଇ ସିନା ଆସିଲି, ହେଲେ ସେ ବୁଢ଼ାକୁ ଫୋନ କରି ଟିକେ ମଜା ଚଖେଇବି। ଏ ଚୋରଟା ଏଇଠି ବୋଧେ ଅଛି ଆଉ। ଆରେ ଏ ନାଳୁଆ ବୁଢ଼ା, ତୋ ଘରେ ଯାଇକି ସେ ଗଡରେଜରେ ଦେଖ, ତୋର ସେ ଟଙ୍କା ସୁନା ଗଣା ସବୁ ନେଇକିରି ପଳେଇ ଯାଇଛି। ଏଥର ତୁ ନାମ ନଉଥା। କଣ କହିଲୁ ବନି? ମୋ ଗଡରେଜରୁ ଟଙ୍କା ସୁନା ସବୁ ନେଇ ତୁ ପଳେଇଛୁ? ଜେଜେ, ତମେ? ଆରେ ଶ୍ୱଶୁର, ମତେ ଚୋର ଭାବି ବାଡଉଛୁ? ସେ ବନି ମୋ ମୁହଁରେ କଳା କଲା ବୁଲେଇ ସବୁ ଗଡରେଜରୁ ଟଙ୍କା ସୁନା ଦେଇ ପଳେଇଛି ରେ ଟୁନିଆ। ଜେଜେ। ଟୁନିଆ, ଆମେ କାନ୍ଧାଇରେ। ଜେଜେ।